ଆସୁନୁ ଶାଗୁଣା ବସିଛି ଡେଣା ମେଳାଇ ହେଇଲୋ ହେଇଲୋ ହେଉ ଜଣେ କ୍ଷତ୍ରିୟ ସନ୍ତାନ କ୍ଷତ୍ରିୟ ସନ୍ତାନ ମହାନ କ୍ଷତ୍ରିୟ ସନ୍ତାନ ଓଡ଼ିଶାବାସୀର କ୍ଷତ୍ରିୟ ସନ୍ତାନ କିଏ କି ଗୋପବନ୍ଧୁ ଦାସର ପୁଅ ଫ୍ରିଡମ ଫାଇଟର କାନ୍ଦୁଲର ପୁଅ ଯେତେବେଳେ ଇଂରାଜୀ ବ୍ରିଟିଶ ଶାସନ କରୁଥିଲେ ଓଡ଼ିଶାବାସୀକୁ ସେ ସମୟରେ ଓଡ଼ିଶାବାସୀ ମୁଣ୍ଡ ଲହୁଥିଲେ ଯେତେବେଳେ ଗୋପବନ୍ଧୁ ଦାସ ସୁଭାଷ ଚନ୍ଦ୍ର ବୋଷ ମହାତ୍ମା ଗାନ୍ଧୀ ପଣ୍ଡିତ ନେହେରୁ ଜବାହରଲାଲ ଏମାନେ ଆସିକି ଦେଶକୁ ବଞ୍ଚାଇ ରଖିଛନ୍ତି ଭାରତ ଖଣ୍ଡା ଧରିକି ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଆସୁନୁ ଦିନେ ହେଲେ ମୋ ବଗିଚାକୁ ଆସୁନୁ କେତେ ଦିନ ଧରି କାଠ ବୋଇ ବୋଇ ବଞ୍ଚୁଥିବୁ ଆସୁନୁ ମୋ ବଗିଚାକୁ ମୋ କୋଳରେ ଚୁଇ ଦେଇକି ତୋତେ ମୁଁ ଖାଇବାକୁ ଭଲ ଖାଦ୍ୟ ଦେଇଥାନ୍ତି ଆସୁନୁ ଶାଗୁଣା ବସିଛି ଡେଣା ମେଳାଇ ସୃଷ୍ଟି ପୟ ହୋଇଯିବ ବୋଲେ ମଧ୍ୟ ଏଇ ଭିକୁଶେଟ୍ର ଶାଗୁଣା ଠଣ୍ଟା ଭିତରକୁ କୌଣସି ଲୋକ ଆସିପାରିବେ ନାହିଁ ହେଇଲୋ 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 ଶାଗୁଣା ବସିଛି ଡେଣା ମେଳାଇ ଏ ବଲତ ହେଇଲୋ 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 ମହାଭାରତ କାଳ ସୃଷ୍ଟି କରି କାଳକୁ ବଂଶ ଧ୍ୱଂସ କରିବାର ବଳ ମୋର ସକ୍ଷମ ଅଛି ମହାନ ମହା ଯୁଗ ଯୁଗ ଧରି କ୍ଷତ୍ରିୟ ସନ୍ତାନଙ୍କର ଆଶୀର୍ବାଦ ଆମେ